ପରେ ବର୍ଷକ ଭିତରେ ବେଆଇନ ମଦ ବେପାର ବନ୍ଦ ପାଇଁ ରାଜ୍ୟ ସରକାରଙ୍କ କଠୋର ନିଷ୍ପତ୍ତି। ପୂର୍ବ ସରକାର ମଦ ବନ୍ୟାର ଥିଲେ ନାୟକ। ବେଆଇନ ମଦ ପ୍ରସ୍ତୁତି ଜାଗା ଉପରେ ବୁଲଡୋଜର ଚାଲିବ ବୋଲି କହିଥିଲେ ଅବକାରୀ ମନ୍ତ୍ରୀ। ଏବେ ଅବକାରୀ ମନ୍ତ୍ରୀଙ୍କ ବଡ଼ ବୟାନ, ସ୍କୁଲ କଲେଜ ମନ୍ଦିର ପାଖରେ ରହିବନି ମଦ ଦୋକାନ, ବନ୍ଦ ହେବ ଚୋରା ମଦ ନେଟୱାର୍କ, ବନ୍ଦ ହେବ ଡ୍ୟାନ୍ସ ବାର। ଓଡ଼ିଶାରେ ବେଆଇନ ମଦର ବଡ଼ ନେଟୱାର୍କ ଚାଲିଛି। ଚାନ୍ଦା ଓ ହାତ ପାଣ୍ଠିର ସହଜ ମାଧ୍ୟମ ମଦ। ଗାଁ ଗାଁରେ ମଦର ବନ୍ୟା, ପିଇବା ପାଣି ନାହିଁ ହେଲେ ମଦ ମିଳୁଛି। ଚିକିଟି ମଦ ମୃତ୍ୟୁ ଘଟଣା ପରେ ସରକାରଙ୍କ ମଦ ବିରୋଧୀ କଡ଼ା ଆଭିମୁଖ୍ୟ। ବର୍ଷକ ଭିତରେ ବେଆଇନ ମଦ ବେପାର ବନ୍ଦ ପାଇଁ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ମୁଲତବୀ ଆଲୋଚନା ଚାଲିଥିବା ବେଳେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସ୍କୁଲ କଲେଜ ମନ୍ଦିର ପାଖରେ ଆଉ ରହିବନି ମଦ ଦୋକାନ, ବିକ୍ରି ହୋଇପାରିବନି ମଦ, ଚୋରା ମଦ ନେଟୱାର୍କ ବନ୍ଦ କରାଯିବ, ଯେଉଁମାନେ ବେଆଇନ ମଦ କାରବାରରେ ଲିପ୍ତ ଅଛନ୍ତି ସେମାନେ କ୍ରିମିନାଲ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପୃଷ୍ଠପୋଷକତା ରହିଛି, ଏହା ବନ୍ଦ ହେଉ ବୋଲି ସେ କହିଛନ୍ତି। ବେଆଇନ ମଦ ପ୍ରସ୍ତୁତି ଜାଗା ଉପରେ ବୁଲଡୋଜର ଚାଲିବ ବୋଲି ପୂର୍ବରୁ କହିସାରିଥିଲେ ଅବକାରୀ ମନ୍ତ୍ରୀ। ଏବେ ବେଆଇନ ମଦ ବେପାର ଉପରେ ଅଙ୍କୁଶ ଲଗାଇବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିସହ ବନ୍ଦ ହେବ ଡ୍ୟାନ୍ସ ବାର। ଓଡ଼ିଶାରେ ମଦ ବନ୍ୟାକୁ ରୋକାଯିବ। ବିଗତ ସରକାରରେ ଯେଉଁଭଳି ଭାବରେ କୁଟୀର ଶିଳ୍ପ ଦିଆହେଇଥିଲା ମଦ୍ୟକୁ, ତାକୁ ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ବନ୍ଦ କରିବ। ଏବଂ ଯେଉଁଭଳି ଭାବରେ ଚୋରା ମଦ କାରବାର ଚାଲିଥିଲା ଏବଂ ବିଭିନ୍ନ କୋଟେରୀ ୟାକୁ ଚଲାଉଥିଲେ, ସେଥିରେ ପୂର୍ବତନ ରାଜନୈତିକ ଦଳର ବିଭିନ୍ନ ସଦସ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଡ୍ୟାନ୍ସ ବାର୍ ବନ୍ଦ ହେବ, ମଦ୍ୟ କାରବାରକୁ ସମ୍ପୂର୍ଣ୍ଣ ରୋକାଯିବ ଏବଂ ନୂଆ ପଲିସି ଅଣାଯିବ। ଯେଉଁ ପୁରୁଣା ପଲିସି ହେଇଥିଲା ଅବକାରୀ ନୀତି, ତାକୁ ପରିବର୍ତ୍ତନ କରାଯିବ, ଖୁବ୍ ଶୀଘ୍ର ନୂଆ ପଲିସି ମଧ୍ୟ ଅଣାଯିବ। ଏବଂ ଇଏ ନିଷ୍ପତ୍ତି ବୋଧହୁଏ ଇଏ 47 ବର୍ଷ ସରକାରରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଐତିହାସିକ ହେବ। ମଦ କେମିତି ବନ୍ଦ କରିବେ, ଦେଶୀ ମଦ ବନ୍ଦ କରିବେ ଏବଂ ଯେଉଁ ମଦ ମାଫିଆମାନେ ଅଛନ୍ତି ତାଙ୍କ ଉପରେ କେମିତି ଆକ୍ସନ୍ ନେବେ, ଏ କଥା କରୁନାହାନ୍ତି। ସେ କେବଳ ବିଜୁ ଜନତା ଦଳ ସରକାର କ'ଣ କରିଥିଲା ସେଇ କଥା କହିକି ଚଳିବାକୁ ଚେଷ୍ଟା କରୁଛନ୍ତି। ମଦ ଯଦି ପ୍ରତ୍ୟେକ ଗାଁରେ ଶତକଡ଼ା 20 ଭାଗ ମହିଳା, ଗୋଟେ ପିଲାର ମା, ଦୁଇଟି ପିଲାର ମା ଆଜି ବିଧବା ହେଇକିରି ଅଛନ୍ତି, ମଦ ପିଇକିରି ତାଙ୍କ ସ୍ୱାମୀମାନେ ମରିଛନ୍ତି। ସରକାର ପଦକ୍ଷେପ ନିଅନ୍ତୁ। ଚିକିଟି ମଦ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ଼କୁ ଆସିଛନ୍ତି ନୂଆ ସରକାର। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ସୁଡ଼ଙ୍ଗ କରି ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଭୁବନେଶ୍ୱର ସାଲିଆ ସାହିରେ ରେଡ୍ କରିଛି କମିଶନରେଟ୍ ପୋଲିସ, ମଦକୁ ନଷ୍ଟ କରିବା ସହିତ 975 ଲିଟର ଦେଶୀ ମଦ ଜବତ କରିଛି। 22 ଲିଟର ବିଦେଶୀ ମଦ ଜବତ ସହ 500 ଲିଟର ମହୁଆ ୱାସ୍ ନଷ୍ଟ କଲା କମିଶନରେଟ୍ ପୋଲିସ। 2 ମହିଳା ମଦ ବେପାରୀଙ୍କ ସହିତ 20 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏହି ଦୃଶ୍ୟ ହେଉଛି ବାଲେଶ୍ୱରର। ବାଲେଶ୍ୱର ସହର ପୁରୁଣା ବାଲେଶ୍ୱର ନିକଟରେ ଏକ ଦେଶୀ ମଦ ଭାଟିରେ ଅଚାନକ ଚଢ଼ାଉ କରିଥିଲା ପୋଲିସ ଓ ଅବକାରୀ ବିଭାଗ। ଚଢ଼ାଉ ବେଳେ 20,000 ଲିଟର ଦେଶୀ ମଦ ପୋଚ ନଷ୍ଟ କରାଯିବା ସହ 500 ଲିଟର ମଦ ଜବତ ହୋଇଛି। ଓଡ଼ିଶାରେ ବେଆଇନ ମଦର ବଡ଼ ନେଟୱାର୍କ ଚାଲିଛି। ପୂର୍ବ ସରକାର ଥିଲେ ମଦ ବନ୍ୟାର ନାୟକ। ଚାନ୍ଦା ଓ ହାତ ପାଣ୍ଠି ଯୋଗାଡ଼ କରିବାରେ ଏହା ଏକ ବଡ଼ ମାଧ୍ୟମ ବୋଲି କୁହାଯାଉଛି। ଓଡ଼ିଶାର ଗାଁ ଗାଁରେ ମଦର ବନ୍ୟା। ଏମିତି ଅନେକ ଗାଁ ଅଛି ଯେଉଁଠି ପିଇବା ପାଣି ଟିକେ ନାହିଁ କିନ୍ତୁ ମଦ ମିଳୁଛି। ଏବେ ରାଜ୍ୟ ସରକାରଙ୍କ କଠୋର ନିଷ୍ପତ୍ତି ପରେ ମଦ ମାଫିଆଙ୍କ ଭିତରେ ଛନକା ବସିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହିତ ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।